ବର୍ଷର ରାମଲୀଳା ହିନ୍ଦୁ ଓ ମୁସଲମାନମାନେ ମିଳିତ ଭାବେ କରନ୍ତି ଅଭିନୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗ୍ରାମରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଧରି ପାଳିତ ହୋଇଆସୁଛି ରାମଲୀଳା। ଚୈତ୍ର ମାସ ନବମୀ ତିଥିରେ ରାମନବମୀ ପୂଜାନୁଷ୍ଠବ ସହ ରାତିରେ ରାମଲୀଳା ପରିବେଷଣ ହୋଇଥାଏ। 100 ବର୍ଷରୁ ଅଧିକ ହେବ ରାମଲୀଳାକୁ ବଞ୍ଚାଇ ରଖି ଆସୁଥିବା ରାମଲୀଳା ଯାତ୍ରା ଏକ ନିଆରା ଏବଂ ଅନ୍ୟ ଏକ ବୈଶିଷ୍ଟ୍ୟତା ଭାଇଚାରା ସୃଷ୍ଟି କରୁଛି। ହିନ୍ଦୁ ଓ ମୁସଲମାନ ଧର୍ମାବଲମ୍ବୀ କଳାକାରମାନେ ମିଳିତ ଭାବେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିଲେ। ହନୁମାନ, ରାମ, ଲକ୍ଷ୍ମଣ, ସୀତା, ବାଳୀ, ସୁଗ୍ରୀବ ଆଦି ଭୂମିକାରେ ଉଭୟ ଅଭିନୟ କରୁଥିବା ବେଳେ କଳାକାରମାନଙ୍କ ଅଭିନୟ ଏତେ ହୃଦୟସ୍ପର୍ଶୀ ହୋଇଥାଏ ଯେ ଦର୍ଶକମାନେ ଯାତ୍ରା ଶେଷ ନ ହେବା ଯାଏଁ ସେ ସ୍ଥାନରୁ ଉଠି ଯାଇପାରନ୍ତି ନାହିଁ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ରାମନବମୀ ଦିନଠାରୁ ଏହି ଯାତ୍ରା ଆରମ୍ଭ ହୋଇ 7 ଦିନ ଧରି ଚାଲିଥାଏ। କେବେ କେବେ 12 ଦିନ ନତୁବା 14 ଦିନ ମଧ୍ୟ ହୋଇଥାଏ। ଗ୍ରାମରେ ରାମାୟଣ ରାମଲୀଳା ନ ହେଲେ ଗ୍ରାମରେ ନିଆଁ ଲାଗିଯାଇଥାଏ ବୋଲି ଗ୍ରାମବାସୀମାନଙ୍କ ବିଶ୍ୱାସ ରହିଛି। ଗ୍ରାମର କଳାକାର, ଗାୟକ ଓ ବାୟକମାନେ ବିନା ପାରିଶ୍ରମିକରେ ଏହି ଯାତ୍ରାରେ ଅଭିନୟ କରିଥାନ୍ତି। ଠାକୁରଙ୍କ ରାମଲୀଳା ପାଇଁ 40 ଜଣ କଳାକାର ନିଜର କଳା ପ୍ରଦର୍ଶନ କରିଥାନ୍ତି। ଏହି ରାମଲୀଳା ବୈଶ୍ୟ ସଦାଶିବ କୃତଙ୍କର ବିଭିନ୍ନ ରାଗ ଛନ୍ଦ ପରିବେଷଣ କରାଯାଏ, ଯାହାକି ଦର୍ଶକଙ୍କୁ ମନମୁଗ୍ଧ କରିଥାଏ। ରାମଙ୍କ ବନବାସଠାରୁ ଆରମ୍ଭ କରି ଠାକୁରଙ୍କ ରାଜାଭିଷେକ ପର୍ଯ୍ୟନ୍ତ କାହାଣୀ ପରିବେଷିତ ହୁଏ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ଯାତ୍ରା ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ନିଷ୍ଠାରେ ରୁହନ୍ତି। ଘରକୁ ନ ଯାଇ ମନ୍ଦିରରେ ରହି ପ୍ରସାଦ ସେବନ କରନ୍ତି। ଦିନକୁ ଦିନ ହଜିଯାଉଥିବା ପୁରାତନ ସଂସ୍କୃତିକୁ ଜାବୁଡ଼ି ରଖିବାରେ କମିଟିର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।